ଅନେକ ଦିନ ତଳର କଥା। ରାମୁ ନାମକ ଜଣେ ବ୍ୟକ୍ତିର ଘର ପଛପଟେ ଗୋଟେ ବିରାଟ ଆମ୍ବ ଗଛ ଥିଲା। ସେ ଗଛରେ ମାତ୍ର ଦୁଇଟି ଆମ୍ବ ଫଳିଥିଲା। ଗୋଟେ ଥିଲା କଞ୍ଚା ଆମ୍ବ, ଆଉ ଗୋଟେ ଥିଲା ପାଚିଲା ଆମ୍ବ। ନିଜ ରୂପକୁ ନେଇ ପାଚିଲା ଆମ୍ବ ମନରେ ବହୁତ ଗର୍ବ ଆଉ ଅହଙ୍କାର ଭରି ରହିଥିଲା। ଗୋଟେ ଦିନ ସେ କଞ୍ଚା ଆମ୍ବକୁ କହିଲା, ଆଜି ମୁଁ ବହୁତ ଖୁସି। ଆଜି ମୋ ଦେହର ରଙ୍ଗ ହଳଦିଆ ହେଇଗଲା। କି ସୁନ୍ଦର ବାସ୍ନା ମୋ ଦେହରୁ ବାହାରୁଛି। ଏବେ ସବୁ ଲୋକ ମୋର ପ୍ରଶଂସା କରିବେ। କି ରେ କଞ୍ଚା ଆମ୍ବ, ତୁ ଏଯାଏଁ ପାଚିନୁ? ମତେ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ରାସ୍ତାରେ ଯାଉଥିବା ସବୁ ଲୋକ ଏବେ ମୋ ଆଡ଼କୁ ଦେଖିବେ, ହେଲେ ତତେ କେହି ଦେଖିବେନି। ପାଚିଲା ଆମ୍ବର ଏମିତି କଥା ଶୁଣି କଞ୍ଚା ଆମ୍ବର ମନ ଦୁଃଖ ହେଇଗଲା। ସେ ପାଚିଲା ଆମ୍ବକୁ ବୁଝେଇକି କହିଲା, ନିଜ ରୂପକୁ ନେଇ ଏତେ ଗର୍ବ କରିବା ଠିକ୍ ନୁହଁ ସାଙ୍ଗ। ଆମେ ଗୋଟିଏ ଗଛର ଫଳ। କିଛି ଦିନ ପୂର୍ବରୁ ତୋ ରଙ୍ଗ ମୋ ଭଳି ଥିଲା। ତୋ ରଙ୍ଗ ଟିକେ ଶୀଘ୍ର ବଦଳିଗଲା। କିଛି ଦିନ ପରେ ମୋ ରଙ୍ଗ ବି ବଦଳିଯିବ। ଏକଥାକୁ ନେଇ ଏତେ ଗର୍ବ କରିବା କ'ଣ ଦରକାର? ଏତେ ଶୀଘ୍ର ମୁଁ ସୁନ୍ଦର ହେଇଗଲି ବୋଲି ତୁ ମୋ ଉପରେ ଈର୍ଷା କରୁଛୁ। ଏବେ ସମସ୍ତେ ମତେ ଦେଖିବେ, ତତେ ନୁହଁ। ସେଥିପାଇଁ ତୁ ଏମିତି କଥା କହୁଛୁ ନା? କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଯେତେବେଳେ ଝଗଡ଼ା କରୁଥିଲେ, ସେହି ରାସ୍ତାରେ ଗୋଟେ ବିଲୁଆ ଯାଉଥିଲା। ପାଚିଲା ଆମ୍ବ ତାକୁ ଦେଖି କହିଲା, ବିଲୁଆ ଭାଇ, ଟିକେ ଶୁଣିଲ, କହିଲ ଦେଖି, ଆମ ଦୁଇ ଜଣଙ୍କ ଭିତରୁ ସୁନ୍ଦର କିଏ? ତୁମେ କାହାକୁ ବେଶୀ ପସନ୍ଦ କରିବ? ମୁଁ ତମ ଦୁଇ ଜଣଙ୍କୁ ହିଁ ସୁନ୍ଦର କହିବି, କାହିଁକି ନା ତମେ ଦୁଇ ଜଣ ଗୋଟେ ଗଛର ଫଳ। ତୁ ଆଗ ପାଚି ଯାଇଛୁ। କଞ୍ଚା ଆମ୍ବ ବି କିଛି ଦିନ ପରେ ପାଚିଯିବ, ତା ରଙ୍ଗ ବି ତୋ ଭଳି ହେଇଯିବ। ମୁଁ କିନ୍ତୁ ତମ କଥାକୁ ମାନିବିନି। ମୁଁ ଠିକ୍ ଜାଣିଛି, ତୁମେ କଞ୍ଚା ଆମ୍ବର ମନକୁ ଖୁସି କରିବା ପାଇଁ ଏମିତି ମିଛ କହୁଛ। ମୁଁ ମିଛ କାହିଁକି କହିବି? ଯୋଉଟା ସତ ମୁଁ ତାହା କହିଲି। ନା, ମୋର ତମ କଥାକୁ ବିଶ୍ୱାସ ନାହିଁ। ଆରେ ସାଙ୍ଗ, ଏମିତି ଅଯଥାରେ ରାଗୁଛୁ କ'ଣ ପାଇଁ? ଚୁପ୍ କର, ଆଉ କେବେ ବି ତୁ ମତେ ତୋର ସାଙ୍ଗ ବୋଲି କହିବୁନି, ବୁଝିଲୁ? ତୁ ମୋ ଭଳି କେବେ ହେଇପାରିବୁନି। ମୁଁ ତୋଠୁ ବେଶୀ ସୁନ୍ଦର, ଏକଥା ଦିନେ ନା ଦିନେ ମୁଁ ତୋତେ ଦେଖେଇଦେବି। ପାଚିଲା ଆମ୍ବର କଥାକୁ ଧ୍ୟାନ ନ ଦେଇ ବିଲୁଆ ସେଠାରୁ ଚାଲିଗଲା। ପରଦିନ ସକାଳେ ଗୋଟେ ଗାଈ ଆଉ ଗୋଟେ କୁକୁଡ଼ା ସେଇ ଆମ୍ବ ଗଛ ତଳେ ଝଗଡ଼ା ଲାଗୁଥିଲେ। କୁକୁଡ଼ା, ମୁଁ ତତେ କେତେ ଥର କହିବି ମୋ କୁଣ୍ଡରୁ ଖାଇବା ଖାଇବୁନି? ମାଲିକ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ମୋତେ ବେଶୀ ଖାଇବାକୁ ଦିଅନ୍ତି। ତା ବଦଳରେ ମୁଁ ମାଲିକଙ୍କୁ କ୍ଷୀର ଦିଏ। ମୋ କ୍ଷୀର ମାଲିକଙ୍କ ପାଇଁ ବହୁତ ମୂଲ୍ୟବାନ। ନା ନା, ତୁ ଭୁଲ କହିଛୁ ଗାଈ। ମାଲିକ ତୋଠୁ ବେଶୀ ମୋତେ ଭଲ ପାଆନ୍ତି, ସେଥିପାଇଁ ସେ ମୋତେ ଚାରିଆଡ଼େ ବୁଲିବା ପାଇଁ ଛାଡ଼ିଛନ୍ତି ଆଉ ତତେ ସବୁବେଳେ ବାନ୍ଧିକି ରଖନ୍ତି। ମୁଁ ମାଲିକଙ୍କ ପାଖରେ ତୋଠୁ ବେଶୀ ମୂଲ୍ୟବାନ, କାରଣ ମୁଁ ମାଲିକଙ୍କୁ ଅଣ୍ଡା ଦିଏ। ମାଲିକ ମୋ ଅଣ୍ଡାକୁ ତୋ କ୍ଷୀର ଅପେକ୍ଷା ବେଶୀ ଭଲ ପାଆନ୍ତି। ଗାଈ ଆଉ କୁକୁଡ଼ାର ଝଗଡ଼ା ଶୁଣି କଞ୍ଚା ଆମ୍ବଟି କହିଲା, ଆରେ ଆରେ, ତମେ ଦୁଇ ଜଣ ଝଗଡ଼ା କରନି। ମତେ ଲାଗୁଛି ତୁମେ ଦୁଇ ଜଣ ତୁମ ମାଲିକଙ୍କ ପାଇଁ ମୂଲ୍ୟବାନ। କ୍ଷୀର ଆଉ ଅଣ୍ଡା ଖାଇବାକୁ ମଣିଷମାନଙ୍କୁ ଭଲ ଲାଗେ, ତେଣୁ ତୁମ ମାଲିକ ତୁମ ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। କଞ୍ଚା ଆମ୍ବର ଏମିତି କଥା ପାଚିଲା ଆମ୍ବକୁ ଭଲ ଲାଗିଲାନି। ସେ କହିଲା, ନା ନା, ଏମିତି କେବେ ସମ୍ଭବ ନୁହଁ। ଦୁଇ ଜଣ କେବେ ବି ସମାନ ହେଇପାରିବନି। ଜଣକୁ ତ ମାଲିକ ନିଶ୍ଚୟ ବେଶୀ ଭଲ ପାଉଥିବ, ଆଉ ସେ ମାଲିକ ପାଇଁ ବେଶୀ ମୂଲ୍ୟବାନ। ଆରେ ସାଙ୍ଗ, କାହିଁକି ଏ ଦୁଇ ଜଣଙ୍କର ଝଗଡ଼ା ବଢ଼ଉଛୁ? ଠିକ୍ ଅଛି, ତମେ ଦୁଇ ଜଣ ଗୋଟେ କାମ କର। କାଲି ସକାଳେ ଗାଈ ତୁ କ୍ଷୀର ଦେନି ଆଉ କୁକୁଡ଼ା ତୁ ଅଣ୍ଡା ଦେନି। ତାପରେ ତୁମେ ଦେଖ ତୁମ ମାଲିକ କ'ଣ କହୁଛି। ତୁମେ ଜାଣିପାରିବ ମାଲିକଙ୍କ ପାଖରେ କିଏ ଅଧିକ ମୂଲ୍ୟବାନ। କଞ୍ଚା ଆମ୍ବର କହିବା ଅନୁସାରେ ପରଦିନ ସକାଳେ ଗାଈ କ୍ଷୀର ଦେଲାନି ଆଉ କୁକୁଡ଼ା ଅଣ୍ଡା ଦେଲାନି। ଏମିତି ଦେଖି ଘର ମାଲିକ ଚିନ୍ତାରେ ପଡ଼ିଗଲା। ଆରେ, ଆଜି ଗାଈ କ୍ଷୀର କ'ଣ ପାଇଁ ଦେଲାନି ଆଉ କୁକୁଡ଼ା ଅଣ୍ଡା କ'ଣ ପାଇଁ ଦେଲାନି? ମୋ ଝିଅ କ୍ଷୀର ପିଇବାକୁ ଭଲ ପାଏ ଆଉ ମୋ ପୁଅ ଅଣ୍ଡା ଖାଇବାକୁ ଭଲ ପାଏ। ଗାଈ ଆଉ କୁକୁଡ଼ା ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ବୋଧେ ଏମାନଙ୍କୁ ଠିକରେ ଖାଇବାକୁ ଦେଇନି। ଚାଲ, ଏବେ ହିଁ ମୁଁ ୟାଙ୍କ ଖାଇବାର ବ୍ୟବସ୍ଥା କରିବି। ଏମିତି ଶୁଣି ଗାଈ ଆଉ କୁକୁଡ଼ା ନିଜ ଭୁଲ ବୁଝିପାରିଲେ। ସେମାନେ କଞ୍ଚା ଆମ୍ବ ପାଖକୁ ଯାଇ ତାକୁ ଧନ୍ୟବାଦ ଜଣେଇଲେ। କଞ୍ଚା ଆମ୍ବ, ତୁ ଠିକ୍ କହିଥିଲୁ। ଆମ ମାଲିକ ଆମକୁ ସମାନ ଭାବରେ ଭଲ ପାଆନ୍ତି। ଆମେ ଦୁଇ ଜଣ ତାଙ୍କ ପାଇଁ ମୂଲ୍ୟବାନ। ଆମେ ଆଉ କେବେ ବି ଝଗଡ଼ା କରିବୁନି। ମୁଁ କିନ୍ତୁ ତମମାନଙ୍କ କଥା ମାନିବିନି। ଯିଏ ନିଜେ ଅନ୍ୟମାନଙ୍କ ପାଖରେ ମୂଲ୍ୟହୀନ, ସେ କ'ଣ ଉପଦେଶ ଦେବ ତମମାନଙ୍କୁ? କିଏ କହିଲା କଞ୍ଚା ଆମ୍ବର ମୂଲ୍ୟ ନାହିଁ? ଆମ ପାଖରେ ତାର ମୂଲ୍ୟ ବହୁତ ବେଶୀ, କାରଣ ସେ ଆମକୁ ଭଲ ଉପଦେଶ ଦେଲା। ହେଲେ ତୁ ଆମ ଭିତରେ ଝଗଡ଼ା ଲଗାଉଥିଲୁ। ତୋର ମୂଲ୍ୟ ଆମ ପାଖରେ କିଛି ନୁହଁ। ଏମିତି ଶୁଣିଲା ପରେ ବି ପାଚିଲା ଆମ୍ବ ମନରୁ ଗର୍ବ ଅହଙ୍କାର ଗଲା ନାହିଁ। ସେ ସବୁବେଳେ ନିଜ ସୁନ୍ଦରତାର ପ୍ରଶଂସା କରୁଥିଲା। ଏମିତି ଗୋଟେ ଦିନ ପାଚିଲା ଆମ୍ବ କଞ୍ଚା ଆମ୍ବକୁ କହିଲା, ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ଚାଲାକି କରି ସମସ୍ତଙ୍କୁ ମୋ ବିରୁଦ୍ଧରେ କହୁଛୁ ନା? ତୁ ଯେତେ ଚେଷ୍ଟା କଲେ ବି ମୋତେ ହରେଇ ପାରିବୁନି। ସାଙ୍ଗ, ମୁଁ ଏମିତି କ'ଣ ପାଇଁ କରିବି? ଯୋଉଟା ଠିକ୍ ମୁଁ ତାହା ହିଁ କୁହେ। ଚୁପ୍, ମୋତେ ସାଙ୍ଗ ବୋଲି ଡାକନି। ତୁ ମୋର ସାଙ୍ଗ ହେବାକୁ ଯୋଗ୍ୟ ନୁହଁ। ଆରେ ବାଃ, ଆମ୍ବଟା ପାଚି ଯାଇଛି। ଏବେ ଆମ୍ବ ବହୁତ ମିଠା ଲାଗିବ। ଚାଲ, ୟାକୁ ନେଇ ଘରେ କାଟିକି ଖାଇବି। ଲୋକଟିର ଏମିତି କଥା ଶୁଣି ପାଚିଲା ଆମ୍ବଟି ଡରିଗଲା। ସାଙ୍ଗ, ମୋତେ ରକ୍ଷା କର, ଏ ଲୋକଟା ମୋତେ ମାରିଦେବ। ମୁଁ ଏଥିରେ କ'ଣ କରିପାରିବି? ତୁ ମୋଠୁ ଶୀଘ୍ର ପାଚିଗଲୁ ବୋଲି ବେଶୀ ଗର୍ବ କରୁଥିଲୁ। ତୁ ଭୁଲିଗଲୁ ଯେ ପାଚିଲା ଆମ୍ବକୁ ମଣିଷମାନେ ପ୍ରଥମେ ଖାଆନ୍ତି। କିନ୍ତୁ ମୁଁ ତୋର ଏଭଳି ଅବସ୍ଥା ଦେଖି ହସିବିନି, କାହିଁକି ନା ଦିନେ ନା ଦିନେ ତୋ ଭଳି ଅବସ୍ଥା ମୋର ବି ହେବ। ଲୋକଟି ତା ବାଡ଼ିରେ ଆମ୍ବଟିକୁ ମାରିଲା। ଆମ୍ବଟି ଭୟରେ ଚିତ୍କାର କଲା, ସାଙ୍ଗ, ମୋତେ ବଞ୍ଚା, ସାଙ୍ଗ, ମୋତେ ବଞ୍ଚା। ଆମ୍ବଟି ତଳେ ଖସି ପଡ଼ିଲା। ଏମିତି ସେ ଗର୍ବୀ ଅହଙ୍କାରୀ ଆମ୍ବର ଅନ୍ତ ଘଟିଲା।